ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେହି ବିଷୟଟି ହେଲା ସାହାରା ଉପରେ ପର୍ଯ୍ୟବେସିତ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଲୋକସଭାରେ ଆମର ଯେଉଁ ବିଜେପିର ଯେଉଁ ଦୁଇ ଜଣ ସାଂସଦ ଥିଲେ, ରବି କିଷାନ ଏବଂ ଆଉ ଜଣେ ବିଜେପି ସାଂସଦ ଥିଲେ, ଯିଏକି ପ୍ରଶ୍ନକାଳ ସମୟରେ ପ୍ରଶ୍ନ କରିଥିଲେ ଯେ ସାହାରାର ବର୍ତ୍ତମାନ ପରିସ୍ଥିତି କ'ଣ ଏବଂ କେତେ ଲୋକଙ୍କୁ ଟଙ୍କା ଦିଆଯାଇଛି ଏବଂ 10,000 ଟଙ୍କା ଯଦି ଦିଆଯାଇଛି, ତେବେ ବାକି ଟଙ୍କା ସେମାନଙ୍କୁ କେବେ ଦିଆଯିବ? ଏମିତି ଯେଉଁ ସବୁ ପ୍ରଶ୍ନ ଥିଲା, ଅମିତ ଶାହ ମହୋଦୟ ସେ କ'ଣ କରିଥିଲେ ନା ସେମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। କିନ୍ତୁ ଯାହା ପ୍ରକୃତରେ ସେମାନେ ପ୍ରଶ୍ନ ପଚାରିଥିଲେ, ସେହି ବିଷୟରେ ସେ କୌଣସି ଉତ୍ତର ରଖିନଥିଲେ। ସେ ବରଂ ଆଜିର ଦିନରେ ସାହାରାର ଷ୍ଟାଟସ୍ କ'ଣ ଅଛି, ସେହି ବିଷୟରେ ସେ ସେମାନଙ୍କୁ କହିଥିଲେ। ଏବେ ଗତ 2 ଦିନ ତଳେ ସେମିତି ରାଜ୍ୟସଭାରେ ପୁଣି ସେଇ ସାହାରା ଉପରେ ପ୍ରଶ୍ନ ପଚରା ଯାଇଥିଲା। ଏହି ପ୍ରଶ୍ନ ଜଣେ ପଚାରିଥିଲେ, ଯିଏକି ୟୁପିର ଜଣେ ସାଂସଦ ମହାଶୟା ସୀମା ଦ୍ୱିବେଦୀ, ସିଏ ବି ମଧ୍ୟ ବିଜେପିର। ସେ ପ୍ରଶ୍ନ କରିଥିଲେ ଆମ ଯେଉଁ ସହକାରିତା ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଯିଏକି ବିଏଲ୍ ବର୍ମା, ତାଙ୍କୁ ପଚାରିଥିଲେ ବା ସେ ପ୍ରଶ୍ନ ରଖିଥିଲେ ଯେ ସରକାରଙ୍କ ତରଫରୁ ଯେଉଁ ସବୁ ବ୍ୟାଙ୍କ ଗୁଡ଼ିକ ପରିଚାଳିତ ହେଉଛି, କିଛି ବ୍ୟାଙ୍କ ସେଥିରୁ ସୁପ୍ତ ଅବସ୍ଥାରେ ପଡ଼ିକି ରହିଛି। ତେଣୁ ଯଦି ସୁପ୍ତ ଅବସ୍ଥାରେ ପଡ଼ିକି ରହିଛି, ସେଗୁଡ଼ିକ ଚଳାଇବା ପାଇଁ ବା ସେଇଗୁଡ଼ିକ ଉପରେ ସରକାରଙ୍କର କ'ଣ ସହମତି ଅଛି ବା ସେଗୁଡ଼ିକ ପୁନର୍ବାର କେମିତି କହିଲା ଭଳିଆ ଜୀବିତ କରାଯିବ କି ସେଗୁଡ଼ିକ ସେମିତି ସୁପ୍ତ ଅବସ୍ଥାରେ ପଡ଼ି ରହିବ? ସେ ଡାଇରେକ୍ଟ ସାହାରାର ନାଁ ନେଇନଥିଲେ, କିନ୍ତୁ ତାର ପ୍ରଶ୍ନର ଉତ୍ତରରେ ଯିଏକି ସହକାରିତା ରାଷ୍ଟ୍ରମନ୍ତ୍ରୀ ବିଏଲ୍ ବର୍ମା ସାହେବ, ସେ କ'ଣ କହିଥିଲେ, 3 କୋଟି ଲୋକ ବର୍ତ୍ତମାନ ଆବେଦନ କରିଛନ୍ତି। ସେ ଯାହା କିଛି ହେଉ, ସେ ସୀମା ଦ୍ୱିବେଦୀ ମ୍ୟାଡ଼ାମ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ବର୍ତ୍ତମାନ ଯେଉଁ ସୁପ୍ତ ପଡ଼ିଛି ଯେଉଁ ବ୍ୟାଙ୍କ ଗୁଡ଼ିକ, ତାଙ୍କର କହିବାର ଅର୍ଥ ସେଇ ସାହାରା ବ୍ୟାଙ୍କକୁ ଦର୍ଶାଇଥିଲେ ଯେ ଯେହେତୁ ସାହାରା ବ୍ୟାଙ୍କ ଏକ ସରକାରୀ ବ୍ୟାଙ୍କ ପ୍ରକାରର, ତେଣୁ ତା ଉପରେ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କ'ଣ ଥିଲା? ତାର ପ୍ରଶ୍ନ ସେ ଏକ ଉତ୍ତର ରଖିଥିଲେ ବର୍ମା ସାହେବ ଯେ ବର୍ତ୍ତମାନ ଲୋକମାନଙ୍କର ଟ୍ରାଞ୍ଜାକ୍ସନ୍ ଚାଲିଛି, କିଛି ଲୋକଙ୍କୁ ପଇସା ଦିଆଯାଇଛି ଆଉ 80,000 କୋଟି ଟଙ୍କାର ପ୍ରାୟ ସେମାନଙ୍କର ମୂଳଧନ, ଏସବୁ ପ୍ରଶ୍ନ ରଖିଥିଲେ। କିନ୍ତୁ ମୁଁ ଏଇଠି ପଚାରିବାକୁ ଚାହୁଁଛି ଯେ କିଛି ଦିନ ପୂର୍ବରୁ 1 କୋଟି ଲୋକ, 20 ଲକ୍ଷ ଲୋକ ଆବେଦନ କରିଥିଲେ। ଏଇ 5-7 ଦିନ ଭିତରେ ସେଇଟା ପୁଣି 3 କୋଟି ହୋଇଗଲା। ଏମାନଙ୍କ ଭିତରେ ପରସ୍ପର ତାଳମେଳ ନାହିଁ। ଲୋକଙ୍କୁ କେତେ ଟଙ୍କା ଦିଆଯାଇଛି, ବର୍ମା ସାହେବ ମହୋଦୟଙ୍କୁ ମଧ୍ୟ ସେଇ ବିଷୟରେ ତାର ସଠିକ ସୂଚନା ନାହିଁ। ତେଣୁ ଏମାନେ ବର୍ମା ସାହେବ ସେଇ ଜିନିଷଟାକୁ କହିଲେ ଯେ ବର୍ତ୍ତମାନ ସାହାରାର ଷ୍ଟାଟସ୍ କ'ଣ। ସେ ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଅମିତ ଶାହ ମହୋଦୟ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବପ୍ରଥମେ 10,000 ଟଙ୍କା ଲେଖାଏଁ ଦିଆଯିବ, ତା ପର ମୁହୂର୍ତ୍ତରେ ବାକି ଟଙ୍କା ଦିଆଯିବ। କିନ୍ତୁ ବର୍ମା ମହୋଦୟ ରାଜ୍ୟସଭାରେ ଉପସ୍ଥାପନା କଲେ ଯେ ବର୍ତ୍ତମାନ କ୍ଷୁଦ୍ର ନିବେଶକାରୀଙ୍କୁ ସେମାନଙ୍କୁ ଟଙ୍କା 10,000 ଲେଖାଏଁ ଦିଆଯାଉଛି ଏବଂ ବଡ଼ ନିବେଶକାରୀମାନଙ୍କୁ ସେମାନଙ୍କୁ ପରେ ଦିଆଯିବ। ବା ସେ କହିଥିଲେ, ସାହାରା ସେଭି ଆକାଉଣ୍ଟରୁ ଯେଉଁ 5,000 କୋଟି ଟଙ୍କା ଅଣାଯାଇଥିଲା, ବାକି ଯେଉଁ 20,000 କୋଟି ଟଙ୍କା ଅଛି, ସେଇ ଟଙ୍କା ମଧ୍ୟ ପର ମୁହୂର୍ତ୍ତରେ ଆଣିକି ଦିଆଯିବ। ତେଣୁ ଏଥିରୁ ସୂଚନା ମିଳୁଛି ଯେ ସରକାର ସେଥିପ୍ରତି ସଜାଗ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ କିଛି ଲୋକଙ୍କର ଟଙ୍କା ମିଳିଥିଲା, ମିଳିଛି, ଆଉ ଯେଉଁ ଲୋକଙ୍କର ପ୍ରାୟ 98% ଲୋକଙ୍କର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ସେଇ ଟଙ୍କା ଗୁଡ଼ିକ କେମିତି ମିଳିବ, ୟାର ସରଳୀକରଣ କେମିତି କରାଯିବ ବା ଲୋକମାନଙ୍କର ଯେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ୍ ମେସେଜ ଗୁଡ଼ିକ ଆସିଛି। ସେ ବିଷୟରେ କୌଣସି ସେ ସୂଚନା ଦେଲେ ନାହିଁ। ସେ ବର୍ତ୍ତମାନ ଷ୍ଟାଟସଟା ଦେଉଛନ୍ତି ଯେ ବର୍ତ୍ତମାନ ସାହାରାର ଷ୍ଟାଟସ ଏଇଆ ଅଛି। ସେଇଟା ତ ସମସ୍ତେ ଜାଣିଛନ୍ତି। ସେ ଯଦି କହିଥାନ୍ତି ବା ପ୍ରଶ୍ନ ପଚାରିଥାନ୍ତେ ବା ତାର ଉତ୍ତର ଯଦି ରଖାଯାଇଥାନ୍ତା ସରକାରଙ୍କ ତରଫରୁ ବା ନିଜକୁ ସଫେଇ ଦେବାକୁ ଯାଇ ସେମାନେ ଯଦି କହିଥାନ୍ତେ ଯେ ଯେଉଁମାନଙ୍କର ଛୋଟ ମୋଟ ସମସ୍ୟା ଅଛି, ସେମାନଙ୍କୁ ସାହାରା ଅଫିସ ଖୋଲି ହେଉ ବା ପୂର୍ବରୁ ଯେମିତି ଲୋକମାନଙ୍କୁ ପେମେଣ୍ଟ ଦିଆଯାଉଥିଲା ସେଇ ଉପାୟରେ ହେଉ ଟଙ୍କା ଦିଆଯିବ, ତାହେଲେ ଲୋକମାନେ ହୁଏତ କିଛିଟା ଆଶ୍ୱସ୍ତି ଅନୁଭବ କରିଥାନ୍ତେ। ସେମାନେ କେବଳ ଏତିକି କରିପାରିବେ ଯେ ଯେଉଁ ମିସ୍ ମ୍ୟାଚ୍ ନାଁଟା ଅଛି ଏବଂ ଦସ୍ତଖତଟି ମିସ୍ ମ୍ୟାଚ୍ ଅଛି, ସେଇଗୁଡ଼ିକୁ କ'ଣ କରିବେ? ଆଫିଡେଭିଟ୍ ଦେଇକି ସେମାନେ ସବମିଟ୍ କରିପାରିବେ। କିନ୍ତୁ ଯେମିତି IT return ମଗାଯାଉଛି ଏବଂ ଯେଉଁ ବର୍ଷ ଆକାଉଣ୍ଟ ଓପନିଂ କରାଯାଇଥିଲା ସେଇ ବର୍ଷର ବ୍ୟାଙ୍କ ଷ୍ଟେଟମେଣ୍ଟ ମଗାଯାଉଛି, ସେଗୁଡ଼ିକ ଦେବା କେବେ ହେଲେ ସମ୍ଭବ ନୁହେଁ। ତେଣୁ ତା ପାଇଁ କ'ଣ ଅଛି? ଏସବୁ ଯେଉଁ ୟା ପୂର୍ବରୁ ଆପଣମାନେ ଭିଡ଼ିଓରେ ଦେଖିଥିବେ, 20ଟି ଡେଫିସିଏନ୍ସି କମ୍ୟୁନିକେଟେଡ୍ ମେସେଜ ଥିଲା। ସେଇ ମେସେଜ ଗୁଡ଼ିକର ଯେଉଁ ସମସ୍ୟା ଗୁଡ଼ିକ, ସେଗୁଡ଼ିକ ଯଦି ଆଲୋଚନା ହେଇଥାନ୍ତା ବା ତା ଉପରେ ଯଦି କିଛି ଆଲୋକପାତ କରିଥାନ୍ତେ, ତେବେ ହୁଏତ ନିବେଶକାରୀମାନେ କିଛିଟା ଆଶ୍ୱସ୍ତ ହୋଇଥାନ୍ତେ। ଆଉ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମୁଁ ମଧ୍ୟ କହିଥିଲି ଯେ ବର୍ତ୍ତମାନ ସୁବ୍ରତ ରାୟ ଚାଲିଗଲା ପରେ ତାଙ୍କର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ବର୍ତ୍ତମାନ ଧୀରେ ଧୀରେ ବିକ୍ରି ଚାଲିଛି। ତେଣୁ ଯଦି ଲୋକଙ୍କର 25,000 କୋଟି ଟଙ୍କା ସାହାରା ସେବି ଆକାଉଣ୍ଟରେ ଅଛି, କିନ୍ତୁ ଯେତିକି ଲୋକ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି, ସେମାନଙ୍କର ପ୍ରାୟ 1 ଲକ୍ଷ କୋଟି ଉପରେ ବର୍ତ୍ତମାନ ଟଙ୍କା। ତେଣୁ କେମିତି ଉପଭୋକ୍ତାମାନେ ସେମାନଙ୍କର ଟଙ୍କା ଫେରି ପାଇବେ, ସେ ବିଷୟରେ କୌଣସି ସୂଚନା ନାହିଁ। ବା ସାହାରା କମ୍ପାନୀର ଯେଉଁ ସବୁ ପ୍ରପର୍ଟି ଅଛି, ବିଦେଶରେ ହେଉ ବା ଭାରତ ଭିତରେ ହେଉ, ସେଗୁଡ଼ିକ ଯଦି ବିକ୍ରି କରାଯିବ, ତେବେ ସେଇଟା ଅନ୍ୟମାନଙ୍କ ପାଖକୁ ସେ ଟଙ୍କାଟା ଯାଉଛି ବା ସରକାର ସେଇ ଟଙ୍କାଟାକୁ ବିକ୍ରି କରିକି ସେ ଅନ୍ୟାନ୍ୟ ଦିଗରେ ସେଇ ଲଗାଇ ପାରିବେ। ତେଣୁ ସରକାରଙ୍କର ସେ ଲୋକଙ୍କୁ ଯେଉଁ ଆଶ୍ୱାସନା ଦେଉଛନ୍ତି, ସେଇ ଆଶ୍ୱାସନା କେତେ ଦୂର ସଫଳ ହେବ, ସେଇଟା ଆପଣମାନେ ଦେଖୁଛନ୍ତି ଏବଂ ନାନା ପ୍ରକାର ୟୁଟ୍ୟୁବରୁ ଆପଣମାନେ ମଧ୍ୟ ତାର ସୂଚନା ପାଇପାରୁଥିବେ। ଆଉ ବର୍ତ୍ତମାନ ଲୋକସଭା ପରେ ବର୍ତ୍ତମାନ ରାଜ୍ୟସଭାରେ ସେଇ ସମସ୍ୟା ବା ସାହାରା ଉପରେ ସେଇ ଟପିକ୍ ପଚରା ଯାଇଥିଲା। ସିଏ ପୁଣି ପଚରା ଯାଇଥିଲା କ'ଣ, ସେଇ ବିଜେପି ମାନଙ୍କ ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ହିଁ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଏଇଟା ସରକାରଙ୍କର ଗୋଟେ ଚାଲ ହୋଇଥାଇପାରେ। କାରଣ ପ୍ରଶ୍ନ ପଚାରିବାର ନିଜ ଦଳର କର୍ମୀମାନେ ପଚାରି ପାରିବେ ବା ନିଜ ଦଳର ସାଂସଦମାନେ ଏମାନେ ପଚାରି ପାରିବେ। ତା ସହିତ ଏଇ ଜିନିଷଟାକୁ ଯଦି ବିରୋଧୀ ଦଳ ତାର ପ୍ରଶ୍ନ ପଚାରନ୍ତେ, ତେବେ ହୁଏତ କିଛିଟା ବୁଝିପାରନ୍ତେ ବା ବୁଝିଲା ଭଳିଆ ଲାଗନ୍ତା ଯେ ହଁ, ୟା ବିଷୟରେ କିଛି ଚାଲିଛି। କିନ୍ତୁ ତାଙ୍କ ବିଜେପି ଯେହେତୁ ସାଂସଦ ପଚାରୁଛନ୍ତି ଆଉ ବିଜେପିର ସହକାରିତା ମନ୍ତ୍ରୀ ସେମାନେ ତାର ଜବାବ ରଖୁଛନ୍ତି, ତେଣୁ ଏଥିରେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏଗୁଡ଼ିକ ସବୁ ତାଙ୍କର ମିଲି ଭଗତରେ ଏଗୁଡ଼ାକ ସବୁ ଚାଲୁଛି ବା ଏଇଟା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ପରି ଲାଗୁଛି। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗତକାଲି ସୂଚନା ଆସିଛି ଯେ ଆମର ଆସନ୍ତା ଯେଉଁ ଆଉ ତିନି ଚାରୋଟି ରାଜ୍ୟର ଇଲେକ୍ସନ୍ ହେବାର ଅଛି, ବର୍ତ୍ତମାନ ଅରୁଣାଚଳ, ଓଡ଼ିଶା, ସିକିମ୍, ଆନ୍ଧ୍ରପ୍ରଦେଶ, ଏ ବର୍ତ୍ତମାନ ଚାରୋଟି ଷ୍ଟେଟ୍ର ବର୍ତ୍ତମାନ ନିର୍ବାଚନ ତାରିଖ ବର୍ତ୍ତମାନ ଆସି ସାରିଲାଣି। ଜୁନ୍ ମାସରେ ତାର ଇଲେକ୍ସନ୍ ହେବ। ତେଣୁ ବର୍ତ୍ତମାନ ସମସ୍ତେ ଇଲେକ୍ସନ୍ ପାଇଁ ସବୁ ଫୋକସ୍ କରିବେ ଏବଂ ସବୁ ରାଜନୈତିକ ଦଳ ମଧ୍ୟ ସେମାନଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ତେଣୁ ପାଞ୍ଚଟି ରାଜ୍ୟର ତ ଗତ ଥର ଫଳାଫଳ ଆପଣମାନେ ଦେଖିଥିବେ। ସେଠି ବି ନିବେଶକାରୀ ଥିଲେ, ଏଠି ବି ନିବେଶକାରୀ ଅଛନ୍ତି। ତେଣୁ ଯେକୌଣସି ସଂସ୍ଥା ଭାରତ ଭିତରେ ହେଉ ବା ଭାରତ ବାହାରେ ହେଉ, ସେଗୁଡ଼ିକ ସବୁ ନିଜ ରାଜ୍ୟର ସରକାର ଏବଂ ଭାରତ ସରକାରଙ୍କର ସାଙ୍କସନ ଦେଲେ ହିଁ ଯାଇକି ସେମାନେ କୌଣସି ଫ୍ୟାକ୍ଟ୍ରି ହେଉ ବା କୌଣସି କମ୍ପାନୀ ହେଉ ବା କିଛି ସେମାନେ ଖୋଲି ପାରୁଛନ୍ତି। କିନ୍ତୁ ତାପରେ ସେ ରାଜ୍ୟଗୁଡ଼ିକ ହେଉ ବା ଆମର ଭାରତ ହେଉ, ଏମାନେ କାହିଁକି ତା ଉପରେ ଅଙ୍କୁଶ ଲଗାଇ ପାରୁନାହାନ୍ତି? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଯେହେତୁ ଆଉ 5-6 ମାସ ଇଲେକ୍ସନ ରହିଲା, ତେଣୁ ବର୍ତ୍ତମାନ ଇଲେକ୍ସନର ସରଗରମ ହେବ। ତେଣୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ଯେ ଯେକୌଣସି ମନ୍ତ୍ରୀ ବା ଆପଣଙ୍କର ଏମଏଲଏ ଯେ କେହି ବି ଆପଣଙ୍କ ପାଖକୁ ଆସନ୍ତି, ତେବେ ଆପଣ କମ୍ ସେ କମ୍ ଏକତ୍ରିତ ହୋଇ ସେମାନଙ୍କୁ କମ୍ ସେ କମ୍ ସାହାରା ବିଷୟରେ ସେମାନଙ୍କୁ ଆପଣମାନେ କୁହନ୍ତୁ। ସାହାରା ବିଷୟରେ ପ୍ରଶ୍ନ ସେମାନଙ୍କୁ ପଚାରନ୍ତୁ। ସାହାରା ଉପରେ ସେମାନଙ୍କର ନଲେଜ କ'ଣ ଅଛି, ଆପଣମାନେ କମ୍ ସେ କମ୍ ଜାଣନ୍ତୁ। ବର୍ତ୍ତମାନ ସାହାରାର ଷ୍ଟାଟସ୍ କ'ଣ ଅଛି, ସେମାନଙ୍କୁ ପଚାରନ୍ତୁ। କି ସାର୍, ସାହାରା ପଇସା ଆମେ ତ ଇଏ ଜମା କରିଥିଲୁ, ଆମ ପଇସା କେବେ ମିଳିବ? ଏତିକି ତ କମ୍ ସେ କମ୍ ଆମେ ପ୍ରଶ୍ନ ପଚାରିପାରିବା। ତେଣୁ ଆମେ ଯଦି ନ ପଚାରିବା, ତେବେ ହୁଏତ ସେମାନଙ୍କର ଯେଉଁ ଲୋକମାନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ ସେମାନେ ଯଦି ସେମାନଙ୍କର ଉପରିସ୍ଥ ମନ୍ତ୍ରୀଙ୍କୁ ହୁଅନ୍ତୁ ବା ଉପରସ୍ଥ ମୁଖ୍ୟମନ୍ତ୍ରୀଙ୍କୁ ହୁଅନ୍ତୁ, ଯଦି ପଚାରିବେ, ତେବେ ହୁଏତ ତାର କିଛି ସୁଫଳ ମିଳିପାରେ ବା ସେମାନେ ହୁଏତ ତା ଉପରେ କିଛି କମ୍ ସେ କମ୍ ଇଲେକ୍ସନ ପର୍ଯ୍ୟନ୍ତ ତ ତତ୍ପର ହୋଇପାରିବ। ସେଇ 5-6 ମାସ ଭିତରେ ହୁଏତ କିଛି ଲୋକମାନଙ୍କ ବା କିଛି ନିବେଶକାରୀମାନଙ୍କୁ ଟଙ୍କା ମିଳିପାରିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ଆଉ ତ କିଛି ସେମିତି ଷ୍ଟାଟସ୍ ନାହିଁ। ପ୍ରତିଦିନ ସେଇ ଜିନିଷ ଗୁଡ଼ିକ ଆସୁଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 20,000ରୁ ଉପରେ ଯେଉଁ ନିବେଶକାରୀମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଅପସନ୍ ଖୋଲା ନାହିଁ ରିସବମିଶନ ପାଇଁ। ସରକାର ପ୍ରଥମେ ଆଣିଲେ ଯେ ପ୍ରଥମେ ଆବେଦନ କରନ୍ତୁ, ଆପଣମାନଙ୍କୁ ଟଙ୍କା ମିଳିବ। ତାପରେ ସେ ରିଜେକ୍ସନ୍ କରିକି ପୁଣି ପକାଇଦେଲେ। ତାପରେ ପୁଣି ଗୋଟେ ରିସବମିଶନର ଅପସନ୍ ପୁଣି ଗୋଟେ ଖୋଲି ଦେଇଛନ୍ତି। ପୁଣି ସେଥିରେ 3 ମାସ, 2-3 ମାସ ବିତିଗଲାଣି।